ଆମେ 147 ନିର୍ବାଚନ ମଣ୍ଡଳରୁ ବିଧାୟକ ବିଧାୟିକାମାନେ ଆସିଛନ୍ତି। ବହୁତ ଇସ୍ୟୁ ଅଛି, ଚାଷୀମାନଙ୍କର ଇସ୍ୟୁ ଅଛି, କୋଭିଡ଼ର ଇସ୍ୟୁ ଅଛି, ବର୍ତ୍ତମାନ ମରୁଡ଼ିର ଇସ୍ୟୁ ଅଛି। ଏ କଥାକୁ ଆଲୋଚନା ନ କରିକି କେଉଁଠି କ୍ରିମିନାଲ କେସ୍, କେଉଁଠି ଛୋଟିଆ ମୋଟିଆ କେସ୍, ଏଇଆକୁ ଆଣିକି ଆଲୋଚନା କରି ଗୃହର ଯେଉଁ ସମୟ ବରବାଦ କରିବାକୁ ଚାହୁଁଛନ୍ତି, ଆକୁ ସାଧାରଣ ଓଡ଼ିଶା ଲୋକମାନେ ଜନସାଧାରଣ ଦେଖୁଛନ୍ତି, ତାକୁ ନିଶ୍ଚିତ ଭାବରେ ବିଚାର କରୁଛନ୍ତି। ଲୋକ କ'ଣ ପାଇଁ ପଠାଇଛନ୍ତି ଆମକୁ? କେଉଁଠି କ୍ରିମିନାଲ କେସ୍ ଆଲୋଚନା କରିବା, କେଉଁଠି ଛୋଟିଆ ମୋଟିଆ କେସ୍କୁ ଆଲୋଚନା କରିବା? ଏଥିପାଇଁ ଲୋକ ଆମକୁ ପଠାଇ ନାହାନ୍ତି। ଆମକୁ ଲୋକ ପଠାଇଛନ୍ତି ତାଙ୍କର ସାଧାରଣ ଚାଷୀ ମୂଲିଆ ଖଟିଖିଆ ଲୋକଙ୍କର ଯାହା ଯାହା ଇସ୍ୟୁ ଅଛି ସେ କଥା ଆଲୋଚନା ହେବା ଦରକାର। ସେହିଭଳି ଭାବରେ ଠିକ୍ ଭାବରେ ଗୃହ ଚାଲିବା ଦରକାର। ତାହା ନକରି ଅଯଥା କଥାରେ ଅଡ଼ି ବସିଲେ କେହି ସହମତି ପ୍ରକାଶ କରିବେ ନାହିଁ। ସରକାର ସବୁବେଳେ ପ୍ରସ୍ତୁତ, ଯେକୌଣସି ଇସ୍ୟୁ ସେ ଆଣିବେ ଠିକ୍ ଫୋରମ୍ରେ ଆଣିବେ, ତାକୁ ଆଲୋଚନା କରିବେ।